ପାଣ୍ଡିଆନ କହିଲେ, ଯଦି ମୋ ପାଖରେ ଚାବି ଥିଲା ତାହେଲେ ରତ୍ନଭଣ୍ଡାର କେମିତି ଆପଣମାନେ ଖୋଲିଲେ? ପୁଣି ଥରେ ଓଡ଼ିଶା ଆସିଲେ ପାଣ୍ଡିଆନ। ଓଡ଼ିଶା ଆସି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଯଦି ରତ୍ନଭଣ୍ଡାର ଚାବି ଚୋରି କରିଥିଲି ତାହେଲେ ଆପଣମାନେ ପୁରୀ ରତ୍ନଭଣ୍ଡାରକୁ କେମିତି ଖୋଲିଲେ? ଏମିତି ଟକ୍କର ଦେଲା ଭଳିଆ ପାଣ୍ଡିଆନ କହିଲେ। ତ ପାଣ୍ଡିଆନଙ୍କ ଜବାବର କୌଣସି ବି ଉତ୍ତର ମିଳିଲା ନାହିଁ ଓଡ଼ିଶାବାସୀଙ୍କ ପାଖରୁ। ସମସ୍ତେ ଚୁପ୍ ହେଇଗଲେ। କେବଳ ଏଇ ପଦୁଏ କଥାର କୌଣସି ବି ଜବାବ ଦେଇପାରିଲେନି ଓଡ଼ିଶାବାସୀମାନେ। ପାଣ୍ଡିଆନ କହିଲେ, ତାଙ୍କର ଯେତିକି କରିବାର ଥିଲା ସିଏ ଓଡ଼ିଶା ପାଇଁ ସେତିକି କରିଦେଲେ, କିନ୍ତୁ ତାଙ୍କର ଭାଗ୍ୟ ଖରାପ ପାଇଁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଜିତାଇ ପାରିଲେ ନାହିଁ। ଏଥିରେ ତାଙ୍କର କୌଣସି ବି ଚକ୍ରାନ୍ତ ଅଥବା ରାଜନୀତି କଥାବାର୍ତ୍ତା କିଛି ବି ଯୋଡ଼ି ନଥିଲା। ଆପଣମାନେ ମିଛଟାରେ ମୋତେ ଏମିତି ସନ୍ଦେହ କରି ବହୁତ ଦୁର୍ବ୍ୟବହାର କରିଲେ ଏବଂ ଓଡ଼ିଶାରୁ ମୋତେ ବିଦା କରି ମୋ ମୁଣ୍ଡରେ ଏତେ ବଡ଼ କଳଙ୍କ ବୋଳିଦେଲେ। ଯେହେତୁ ଜଗତର ନାଥ ଜଗନ୍ନାଥ ଓଡ଼ିଶାର ଗର୍ବ, ତାଙ୍କର ରତ୍ନଭଣ୍ଡାର ଚାବିକୁ ମୁଁ ଚୋରି କରିଛି ବୋଲି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କଲ ଏବଂ ସମସ୍ତେ ମୋ ଉପରେ ବହୁତ ରାଗ ଦେଖେଇଲ। ତାମିଲନାଡ଼ୁରେ ରହି ବି ମୁଁ ଶାନ୍ତିରେ ରହିପାରୁନି, କାରଣ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଚୋରି କରିବା କଥା ଆପଣମାନେ କହିଲେ, ସେହି ସମୟରେ ମୋ ସହରରେ ମୁଁ ଶାନ୍ତିରେ ରହିପାରିଲି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।